ଭରତପୁର ଥାନା ମାମଲାରେ ଯୋଉଭଳି ଭାବରେ ଦୀର୍ଘ 18 ଦିନ ହେବ କ୍ରାଇମବ୍ରାଞ୍ଚର ଟିମ୍ ଯେ ରହିଛନ୍ତି ପୂର୍ବତନ ଥାନା ଅଧିକାରୀ ଦିନକୃଷ୍ଣ ମିଶ୍ର ଏବଂ ଆଉ 4 ଜଣ ପୋଲିସ ଅଧିକାରୀଙ୍କୁ ନେଇ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବକୁ ଯାଇଥିଲେ। ସେଠାରେ ତାଙ୍କର ମଧ୍ୟ ସବୁ ପରୀକ୍ଷା ସରିଛି ଏବଂ ସମସ୍ତେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପରୀକ୍ଷା ସରିବା ପରେ ସମସ୍ତେ ଓଡ଼ିଶା ଫେରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରହିଛନ୍ତି 4 ଜଣ ପୋଲିସ ଅଧିକାରୀ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ଯିଏ ରହିଛନ୍ତି ଦିନକୃଷ୍ଣ ମିଶ୍ର ପୂର୍ବତନ ଥାନା ଅଧିକାରୀ ତାଙ୍କର ବ୍ରେନ୍ ମ୍ୟାପିଂ ପଲିଗ୍ରାଫ ଏବଂ ଲାଇଫ୍ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେହେତୁ ପରୀକ୍ଷା ସମସ୍ତ ପରୀକ୍ଷା ସରିଛି ଏବେ ପରୀକ୍ଷା ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପରୀକ୍ଷା ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି। ତେବେ ପରୀକ୍ଷା ରିପୋର୍ଟରେ କ'ଣ ଆସୁଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ଯୋଉ ଥାନା ଭରତପୁର ଥାନା ମାମଲା ଯେହେତୁ ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ମଧ୍ୟ ଜୁଡ଼ିଶିଆଲି ମଧ୍ୟ ଇନକ୍ୱାରି ଚାଲିଛି। ତେବେ ସବୁ ପ୍ରକାର ତଦନ୍ତ ଯେତେବେଳେ ଚାଲିଛି ଏବଂ ଯେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ଯେତେବେଳେ ସବୁ ଦିଗକୁ ନେଇକି ତଦନ୍ତ କରୁଛି, କୋଉ ଦିଗକୁ ମଧ୍ୟ ଅଣଦେଖା କରାଯାଉନାହିଁ ସବୁ ଦିଗ। ଆପଣ ଦେଖନ୍ତୁ ଭରତପୁର ଥାନା ଘଟଣାରେ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା, କ୍ରାଇମ୍ ସ୍ପଟ ନମ୍ବର 1 ଏବଂ କ୍ରାଇମ୍ ସ୍ପଟ ନମ୍ବର 2ରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା, ଯାହା ଫାରୋ କ୍ୟାମେରା ଜରିଆରେ ସବୁକିଛି ରେକର୍ଡ କରାଯାଇଥିଲା, ଯୋଉ ଯାହା ତଦନ୍ତ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ଅନେକ ସହାୟକ ହେବ ବା କେସ୍ ଡାଇରୀରେ ଯେତେବେଳେ କ୍ରାଇମବ୍ରାଞ୍ଚ କରିବ ସେତେବେଳେ ଏଇ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ୍ର ଯୋଉ ଭିଡ଼ିଓଗ୍ରାଫି ନିଶ୍ଚିତ ଭାବରେ ଅନେକ ସାହାଯ୍ୟ କରିବ ବୋଲିକି ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ଆଶା ରଖିଛି। କିନ୍ତୁ ଯେତେବେଳେ ପରୀକ୍ଷା ରିପୋର୍ଟ ଯୋଉ ସବୁ ପରୀକ୍ଷା କରାଗଲା, ଦିନକୃଷ୍ଣ ମିଶ୍ରଙ୍କର ଲାଇଟ୍ ଡିଟେକ୍ସନ୍ ହେଲା ଏବଂ ବ୍ରେନ୍ ମ୍ୟାପିଂ ହେଲା, ତା ସହିତ ନାର୍କୋ ଟେଷ୍ଟ ହେଲା, ପଲିଗ୍ରାଫ ଟେଷ୍ଟ କରାଗଲା, ଏଇସବୁ ଯେତେବେଳେ ଟେଷ୍ଟ ସବୁ ସରିଛି ଏବଂ ଯୋଉ 4 ଜଣ ନିଲମ୍ବିତ ହୋଇଥିବା ଯୋଉ 4 ଜଣ ପୋଲିସ ଅଧିକାରୀ ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ସରିଛି, ସେମାନେ ସମସ୍ତେ ଓଡ଼ିଶା ଫେରିଛନ୍ତି। ଦୀର୍ଘ 18 ଦିନ ହେବ ସେମାନେ ଗୁଜରାଟର ଯୋଉ ଗାନ୍ଧୀନଗର ଯୋଉ ରହିଛି ଇଡିଏଫ୍ଏସ୍ଏଲ୍ ସେଠାରେ ତାଙ୍କର ସମସ୍ତ ପରୀକ୍ଷା କରାଯାଉଥିଲା ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ପରୀକ୍ଷା ସରିଛି ଏବଂ ଓଡ଼ିଶା ଫେରିଛନ୍ତି ସେମାନେ ଅପେକ୍ଷା କରିଛନ୍ତି ରିପୋର୍ଟକୁ, ରିପୋର୍ଟରେ କ'ଣ ଆସୁଛି ଏବଂ ରିପୋର୍ଟରେ କେଉଁ ଦିଗକୁ ନେଇକି ଆସୁଛି ସେ ଦିଗକୁ ନେଇକି ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଆପଣ ଦେଖନ୍ତୁ ଯୋଉ ମଧ୍ୟ ସତ୍ୟପାଠ ଦାଖଲ କରିବା ପାଇଁକି ମଧ୍ୟ ଯୋଉଭଳି ଭାବରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସମସ୍ତେ ମଧ୍ୟ ମାନେ ସତ୍ୟପାଠ ଦାଖଲ ମଧ୍ୟ କରିବେ। ତା ସହିତ ଆପଣ ଦେଖନ୍ତୁ ଯେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ଏ ଘଟଣାରେ କିଏ ପ୍ରକୃତ ଦୋଷୀ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ସବୁ ପ୍ରକାର ଯୋଉ ଆପଣ ଜାଣିଥିବେ ଯେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗ ରହିଛି ଏବଂ ମୂଳରୁ ମଧ୍ୟ ତଦନ୍ତ କରିଥିଲା ଘଟଣାସ୍ଥଳରେ ମଧ୍ୟ ଯୋଉଠି ରହିଥିଲେ ପୀଡିତ ଏବଂ ପୀଡିତାଙ୍କୁ, ଯୋଉଠି ତାଙ୍କର ଗାଡି ଅଟକା ଯାଇଥିଲା, ଯୋଉଠି ଦୁର୍ବୃତ୍ତମାନେ ତାଙ୍କୁ ଅସଦାଚରଣ କରିଥିଲେ, ଆକ୍ରମଣ କରିଥିଲେ, ସେଠି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ କ୍ରାଇମ୍ ସ୍ପଟ ନମ୍ବର 2 ଯୋଉଠି ଭରତପୁର ଥାନା ସେଠି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲା, ସେଠାରେ ମଧ୍ୟ ପୀଡିତ ଏବଂ ପୀଡିତାଙ୍କୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯୋଉ ନିଲମ୍ବିତ ହୋଇଥିବା 4 ପୋଲିସ ଅଧିକାରୀ ସେମାନେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା, ସେମାନେ ମଧ୍ୟ ସବୁକିଛି ତଥ୍ୟ କ୍ରାଇମବ୍ରାଞ୍ଚ ଆଗରେ ରଖିଥିଲେ। ତେବେ ଯୋଉ ସବୁ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି ସବୁ ତଥ୍ୟକୁ ଆନାଲିସିସ୍ କରାଯିବ ଏବଂ ସବୁ ତଥ୍ୟ ସହିତ ବର୍ତ୍ତମାନ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ସହିତ ଆମ ପ୍ରତିନିଧି ଅଧିକ ଆଲୋଚନା କରିଥିଲେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।